କୋଶଳ ଦେଶର ରାଜା ଶୈଳପ୍ରତାପ ଦିନେ ତାଙ୍କର ବିଦୂଷକ କିଶୋର ଉପରେ ରାଗିଗଲେ। କାରଣ ରାଜା ଯାହା କହନ୍ତି କିଶୋର ତାର ବିପରୀତ କଥା କହେ। ତମେ ମୋର ଦରବାର ଛାଡ଼ି ଚାଲିଯାଅ, ଏହି କ୍ଷଣି ତମ ମୁହଁ ମୋତେ ଦେଖିବ ନାହିଁ, ରାଜା ଆଦେଶ ଦେଲେ। ବିଦୂଷକ କହିଲା, ଯେ ଆଜ୍ଞା, କହି ଅଭିବାଦନ କରି ସଙ୍ଗେ ସଙ୍ଗେ ବାହାରିଗଲା। ସେଦିନ ଜଣେ ସାମନ୍ତ ରାଜାଙ୍କର ବାର୍ତ୍ତା ନେଇ ଚନ୍ଦ୍ରଶେଖର ନାମକ ତାଙ୍କ ବିଦୂଷକ କୋଶଳ ଦରବାରକୁ ଆସିଥାନ୍ତି। ରାତିରେ ରାଜା ମନ୍ତ୍ରୀଙ୍କୁ କହିଲେ, ମୋର ମନ ହେଲା ଚନ୍ଦ୍ରଶେଖର ଭଲ ବିଦୂଷକ, ମୁଁ ଭାବୁଛି କିଶୋର ସ୍ଥାନରେ ତାକୁ ମୁଁ ନିଯୁକ୍ତ କରିବି। ମନ୍ତ୍ରୀ କହିଲେ, ମହାରାଜ, ଅତୀତରେ ବି ଆପଣ କେତେଥର କିଶୋର ଉପରେ ରାଗିଛନ୍ତି, ଏଥର ବି ଏଡ଼େ ଶୀଘ୍ର ତାକୁ ପଦଚ୍ୟୁତ କରିବା ଉଚିତ ହେବନି। ରାଜା ଚୁପ୍ ରହିଲେ। ରାତାରାତି ମନ୍ତ୍ରୀ କିଶୋରକୁ ଡାକି ରାଜାଙ୍କର ମନୋଭାବଟା ଜଣାଇଦେଲେ। ସକାଳେ ରାଜା ଦରବାରକୁ ଯିବେ ବୋଲି ବାହାରିଛନ୍ତି ଓ ମନ୍ତ୍ରୀଙ୍କ ସହ କିଛି ଆଲୋଚନା କରୁଛନ୍ତି, ସେତିକିବେଳେ କିଏ ଜଣେ ନିଜର ମୁହଁକୁ କନାରେ ଢାଙ୍କି ତାଙ୍କୁ ଅଭିବାଦନ କଲା। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଏ ଜୀବଟି କିଏ? ବିଦୂଷକ କିଶୋର କହିଲା, ମହାରାଜ, ମୁଁ ଆପଣଙ୍କର ଆଦେଶ ମାନି ଚଳୁଛି, ମୋ ମୁହଁ ଆପଣଙ୍କୁ ଦେଖାଉ ନାହିଁ। ରାଜା ହସଚାପି କହିଲେ, କିନ୍ତୁ ମୁଁ ଭାବୁଛି ତମ ସ୍ଥାନରେ ବିଦୂଷକ ଚନ୍ଦ୍ରଶେଖରକୁ ତ ମୁଁ ନିଯୁକ୍ତ କରିବି। ମହାରାଜ, ସେଥିରେ ଅସୁବିଧା କ'ଣ? ସେ ତ ଆପଣଙ୍କର ସାମନ୍ତ ରାଜାଙ୍କ ଦରବାରର ଅମାତ୍ୟ, ଆପଣଙ୍କର ଅଧୀନ, ବିଦୂଷକ କିଶୋର କହିଲା। ରାଜା ପଚାରିଲେ, ସେ ଭଲ ବିଦୂଷକଟି? ଖୁବ୍ ଭଲ, କିଶୋର କହିଲା। ରାଜା ଆହୁରି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତମେ ଏକଥା କହୁଛ? ତମ ଜାଗାରେ ମୁଁ ପୁରା ତାକୁ ରଖିବି? ମହାରାଜ, ଆପଣ ଯାହା କହିବେ ମୁଁ ତାର ବିପରୀତ କଥା କହିବାରୁ ଆପଣ ଅସନ୍ତୁଷ୍ଟ, ତେଣୁ ମୁଁ ସର୍ବଦା ଆପଣଙ୍କୁ ସମର୍ଥନ କରିବି ବୋଲି ଠିକ୍ କରିଛି, କିଶୋର କହିଲା। ରାଜା ଟିକିଏ ଭାବି କହିଲେ, ଦେଖ କିଶୋର, ତମେ ଯଦି ଗୋଟାଏ ସର୍ତ୍ତ ପୂରଣ କରିପାରିବ ତେବେ ତମର ପଦ ରହିବ। ବର୍ତ୍ତମାନ ଦରବାରରେ ତମେ ନିଜକୁ ନ୍ୟୁନ ନକରି ଚନ୍ଦ୍ରଶେଖରକୁ ଶ୍ରେଷ୍ଠ ବିଦୂଷକ ବୋଲି କହିପାରିବ? ହଁ, ତମେ ତମ ମୁହଁ ଦେଖାଇପାର। ଯେ ଆଜ୍ଞା ମହାରାଜ, କିଶୋର କହିଲା। ରାଜା ଦରବାରକୁ ଗଲେ। କିଛି ସମୟ ପରେ କିଶୋର ସେଠାକୁ ଯାଇ କହିଲା, ମହାରାଜ, ଆପଣଙ୍କୁ ଗୋଟେ ପରାମର୍ଶ ଦେବାର ଅଛି। ଯଦି କେବେ ଆପଣଙ୍କର ଏପରି ଦୁର୍ଭାଗ୍ୟ ହେବ ଯେ ଆପଣ ମୋ ଭଳି ଯୋଗ୍ୟ ବିଦୂଷକକୁ ସେବାରୁ ବଞ୍ଚିତ କରିବେ, ତେବେ ଚନ୍ଦ୍ରଶେଖରଙ୍କୁ ବିଦୂଷକ ପଦରେ ନିଯୁକ୍ତ କରିବେ। କାରଣ ମୁଁ ଯେତେ ବିଦୂଷକଙ୍କୁ ଜାଣିଛି ସେମାନଙ୍କ ଭିତରେ ସେ ଶ୍ରେଷ୍ଠ। ରାଜା କିଶୋରର ବାକ୍ଚାତୁରୀରେ ଖୁସି ହୋଇ ତାକୁ ପୁରସ୍କାର ଦେଲେ।